ମକାର ଅଭାବେ ବିକ୍ରି, ଅମଳ ପରେ ଖଳାରେ ପଡ଼ି ରହିଛି ଫସଲ। ମକା ଚାଷୀ ପାଇଁ ନାହିଁ ମଣ୍ଡି, ଫସଲ ଉପରେ ପଡ଼ୋଶୀ ରାଜ୍ୟର ଆଖି। ନୂଆପଡ଼ାରେ ଚଳିତ ବର୍ଷ 8000 ହେକ୍ଟର ଜମିରେ ମକା ଚାଷ ହୋଇଥିଲା। ହେକ୍ଟରରୁ 35 କ୍ୱିଣ୍ଟାଲ ମକା ଉତ୍ପାଦନ ହେଉଥିବା ବେଳେ ଚଳିତ ବର୍ଷ 2,80,000 କ୍ୱିଣ୍ଟାଲ ମକା ଉତ୍ପାଦନ ହୋଇଛି। ମାତ୍ର ମକା ବିକ୍ରି ପାଇଁ ବଜାର ବ୍ୟବସ୍ଥା ନାହିଁ, ଫଳରେ ଅମଳ ପରେ ଖଳାରେ ପଡ଼ି ରହିଛି ଫସଲ। ଆଜ୍ଞା, ଗଭର୍ଣ୍ଣମେଣ୍ଟ ତ ନିୟମ କରିଦେଲା ଲକଡାଉନ ଲାଗି କେହନୁ ଫାଲ ବାହାର ହେନି କିଛି ନି ବୋଲିକରି ସରକାର ମନା କରିଦେଲା। ସେଣୁ ଏନ୍କେ ଆଜ୍ଞା ଆମେ କେନ୍ ଫାଲ ହେଲେ ଯାଏସୁଁ, ଇ ମକା ଚାଷ ହେଲେ କରୁଁ, ଇଥି ହେଲେ କୁଟୁମ୍କେ ପୁଷ୍ମୁ ବୋଇଲୁ ପାଲ୍ମୁ ବୋଇଲୁ ସେଟା ବି କଲୁ ଆଜ୍ଞା। ସେଥିନେ ବି ଇଛନ୍ ଗଭର୍ଣ୍ଣମେଣ୍ଟ କିଛି ରେଟ୍ ଫେଟ୍ କିଛି ନି, ସେ କୁଚିଆ ବାଲେ ଓଛତ୍ 5 ଟଙ୍କା, କାହାକେ 10 ଟଙ୍କା, କାହାକେ 8 ଟଙ୍କା ବୋଲୁଛତ୍। ସେଦିନ ମକାକେ ବି ଆଜ୍ଞା କେନ୍ ବିକି ନେଇ ପାର୍ବାର୍। ଆଉ ଦୁଇ ବର୍ଷ ଭଲ୍ କରି ଚାଷ ହଉଥିଲା, ଏଇ ବର୍ଷ ଟିକେ ଚାଷ ଭଲ୍ ନି ହେଇ। ଆଉ ଯେନ୍ ବିହନ ବି ଆମକେ ଦେଇଥିଲେ ସେ ବିହନରୁ ଅଧାରୁ ଅଧିକ ଗଛ ଖରାପ ହେଇଗଲା। ଗୋଟେ ଗଛ ଭାଙ୍ଗିଲେ 10ଟା ଗଛକେ ଏନ୍ତା ମାଡ଼ି ଦେଉଥିଲୁ, ଯେନ୍ଟାକି ଫଲ୍ ନେଇଥାଏ। ଆଉ ଯେନ୍ଟା ମକା ଚାଷ ବି ହେଇଛି, ଗଲା ବର୍ଷ 330-340 ପକେଟ୍ ହେଇଥିଲା ଯେନ୍ଟାକି ନଡ଼ଗା ସାଙ୍ଗରେ, ଏଇ ବର୍ଷ 157 ପକେଟ୍ ହେଲା। ଆଉ ଭଲ୍ ରେଟ୍ ଟିକେ ହେବା ବୋଲିକି ବିକ୍ମୁ ବୋଲିକିରି କହୁଥିଲୁ, ସେ ରେଟ୍ ବି ନେଇ ଆସ୍ବାର୍ ଇଛନ୍। ଥମୁନି ମକା ଚାଷୀର ଦୁଃଖ, ବଜାର ବ୍ୟବସ୍ଥା ନଥିବାର ବାଧ୍ୟ ହୋଇ ମକାର ଅଭାବୀ ବିକ୍ରି କରୁଛି ଚାଷୀ। ଅନ୍ୟପଟେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଦଲାଲ ଖୁବ୍ କମ୍ ଦରରେ ନୂଆପଡ଼ାରୁ ମକା କିଣୁଛନ୍ତି, ଫଳରେ କ୍ଷତିରେ ପଡ଼ୁଛନ୍ତି ଚାଷୀ। ବିକ୍ରି ପାଇଁ ବଜାର ବ୍ୟବସ୍ଥା କରାନଗଲେ ଆଗାମୀ ଦିନରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଜିଲ୍ଲାର ଚାଷୀ ସରକାରୀ ଧାର୍ଯ୍ୟ ମୂଲ୍ୟ କେମିତି ପାଇବେ, ସେଥିପାଇଁ କିଛି ଟ୍ରେଡର୍ସଙ୍କ ସହ ଆଲୋଚନା କରାଯାଉଥିବା ନୂଆପଡ଼ା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ମକା ଚାଷଟା ହେଇଛି କିନ୍ତୁ ବିକି ବି ନେଇ ପାର୍ବାର୍, କି କିଛି କରି ନେଇ ପାର୍ବାର୍, କିନ୍ତୁ 12-13 ତ ମାଗୁଛନ୍, ମାଗ୍ଲା ବେଲେ କାଁ କର୍ମୁ ଆଜ୍ଞା, ହେ ସମୟ ପଡ଼ିକରି ରହିଛେ, ବିକି ବି ନେଇ ପାର୍ବାର୍ କି କିଛି କରି ନେଇ ପାର୍ବାର୍। କେନ୍ତା କରି ହେଲେ ଆମେ ବିକ୍ସୁ କମ୍ ରେଟ୍ରେ, ପଇସା ପତ୍ର ତ ଜାଦା ଦେଇକରି କିଣିକରି ଆମେ ଚାଷ କରିଛୁ। ଚାଷୀଙ୍କ ପାଖରେ ମକା ମହଜୁଦ ଅଛି, ଆଉ 8 ଟଙ୍କାରୁ 10 ଟଙ୍କାରେ ବିକ୍ବାର୍ ଲାଗି ବାଧ୍ୟ ହେଉଛନ୍। ପ୍ରଶାସନକୁ ବାରମ୍ବାର ଜଣା ହେଇଛି, ଆଜି ବି ଆମେ ଦାୟୀପତ୍ର ଦେଇଛୁଁ, ଆଉ ପ୍ରଶାସନ କୌଣସି ପ୍ରକାର ଇନିସିଏଟିଭ୍ ନେଲା ଭଳିଆ ଜଣା ନାଇଁ ପଡ଼୍ବାର୍। ନିକଟ ଭବିଷ୍ୟତରେ ମକା ମଣ୍ଡି କି କପା ମଣ୍ଡି ଖୋଲ୍ବା ଭଳିଆ ଆଗାମୀ ଦିନରେ ଆମେ ଆଜି ଚେତାବନୀ ଦେଇଛୁ ପ୍ରଶାସନକେ, ଯେ ଆମେ ରାସ୍ତାରୋକ ଏବଂ ଆଇନ ମାନ୍ୟ ଆନ୍ଦୋଳନ କରିବା ଲାଗି ବାଧ୍ୟ ହେମୁ ବୋଲିକରି। ମକା ମଣ୍ଡି ପାଇଁ ଆକ୍ଚୁଆଲି ଏବେ ଆମେ ଏବେ ଅପେକ୍ଷା କରୁଛୁ ଗଭର୍ଣ୍ଣମେଣ୍ଟ ସାଇଡ଼୍ରୁ, କି ଗଭର୍ଣ୍ଣମେଣ୍ଟ ଲେଭେଲ୍ରୁ କିଏ ଏଜେନ୍ସି, କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରର କିଏ ଏଜେନ୍ସି ଆପଏଣ୍ଟ କରାଯିବ ଯଦି ମକା ପ୍ରୋକ୍ୟୁରମେଣ୍ଟ କରିବା ପାଇଁ। ନହେଲେ ଆମର ଲୋକାଲ ଲେଭେଲ୍ରେ ଆମେ କିଛି ଆରେଞ୍ଜମେଣ୍ଟ କରିବେ, ଏହାର ଉପରେ ଏବେ ଆଲୋଚନା ଚାଲିଛି, କିଛି ଫାଇନାଲ୍ ନିର୍ଣ୍ଣୟ ନିଆଯାଏ ନାହିଁ, ଅଣ୍ଡର ପ୍ରୋସେସ୍ ଅଛି। ଦିନରାତି ପରିଶ୍ରମ କରି ଅମଳ କରିଥିଲା ଚାଷୀ, କିନ୍ତୁ ଏହାପରେ ବି ଚାଷୀଙ୍କୁ ମିଳୁନି ମୂଲ। ଅନ୍ୟପଟେ ରାଜ୍ୟରୁ ମକା କିଣି ଲାଭବାନ ହେଉଛନ୍ତି ପଡ଼ୋଶୀ ରାଜ୍ୟ। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।